ଏଇ ତ ଫୁଲର ସମ୍ଭାର, ଗଙ୍ଗଶିଉଳିର ପୁରି ପୁରି ଗନ୍ଧ, କାଶତଣ୍ଡି ଫୁଲର ମଳୟ ଆମକୁ ସୂଚାଇ ଦେଇଛି ମା'ର ଆଗମନ। ଆଶ୍ୱିନ ମାସର ପ୍ରଥମ ପିତୃପକ୍ଷରେ ଏହି ପବିତ୍ର ମହାଳୟା ପାଳିତ ହୁଏ। ପିତୃପୁରୁଷଙ୍କର ସନ୍ତୁଷ୍ଟି ପାଇଁ ଏକ ଶ୍ରାଦ୍ଧ କର୍ମ ଇତ୍ୟାଦି କରାଯାଏ। ଆର ଅନ୍ୟ ନାମ ଦେବୀ ପକ୍ଷ ମଧ୍ୟ। ମା ଦୁର୍ଗାଙ୍କର ଆଗମନ ପାଇଁ ଏ ମହାଳୟା ପର୍ବକୁ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଆମ ଭାରତୀୟ ସଂସ୍କୃତିରେ ତ ବହୁତ ପର୍ବପର୍ବାଣି ଅଛି। ଏହି ଦେବୀ ମାଙ୍କର ଆଗମନ ପାଇଁ ମହାଳୟା ପର୍ବକୁ ପାଳିତ କରାଯାଏ। ଆପଣ ଯେଉଁ ମାଙ୍କର ମୂର୍ତ୍ତି ଥିବା ଗୋଟେ ଫଟୋ ଦେଖୁଛନ୍ତି, ମୁଁ 14 ବର୍ଷ ତଳେ ଖୋର୍ଦ୍ଧା ଜିଲ୍ଲାର ଉଗ୍ରତାର ମନ୍ଦିର, ଯେଉଁ ପୃଥିବୀ ବିଖ୍ୟାତ ଉଗ୍ରତାରା ମାଙ୍କର ଯେଉଁ ମନ୍ଦିର ଅଛି, ମୁଁ ସେଠୁ ଆଣିଥିଲି। ସପରିବାରରେ ଆମେ ଯାଇଥିଲୁ, ବହୁତ ଭଲ ଲାଗିଥିଲା ସେ ମନ୍ଦିର। ମୁଁ ସେଠୁ ଆଣିଥିଲି ମାଙ୍କର। ସେ ପରେ କେବେ ମୁଁ ବ୍ୟାଖ୍ୟା କରିବି ସେ ବିଷୟରେ। ଆପଣ ଯିଏ ଖୋର୍ଦ୍ଧାର ଏଇ ମାଙ୍କ ମନ୍ଦିର ଯାଇଥିବେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଜି ଯେହେତୁ ମହାଳୟା ଥିଲା, ମୁଁ ଭାବିଲି କ'ଣ କରିବି ବୋଲି ଝିଅକୁ ପଚାରିଲି ପୋହା କରିବା ପାଇଁ। ଚୁଡ଼ା ସନ୍ତୁଳା କରିବି ବୋଲି ଭାବିଲି। ଚୁଡ଼ାକୁ ଭଲ ଭାବରେ ଧୋଇ ନେବେ, ଆଉ ତାକୁ ଭଲ କରି ଚିପୁଡ଼ି ତାକୁ ଅଲଗା ବାସନରେ ରଖିବେ, ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବେ, ତାକୁ ଗୋଳେଇ ଥୋଇଦେବେ। ଆଉ ସେଥିପାଇଁ ପରିବା ପତ୍ର ଯାହା ଦରକାର, କ୍ୟାପ୍ସିକମ୍, ଗାଜର, କୋବି, ବିନ୍ସ ଏମିତି କାଟି ନେଇଯାଇଛି। ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆଉ ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା, ଜିରା ଓ ସୋରିଷ ଦେଇ ଫୁଟେଇ ଦେଇଛି। ଆଉ ସବୁଯାକ ପରିବା ଆଡ଼୍ କରିଦେଇଛି। ଆଜି ଯେହେତୁ ମହାଳୟା, ମୁଁ ପିଆଜ ରସୁଣ ଖାଇବି ନାହିଁ, ସେଥିପାଇଁ ମୁଁ ପିଆଜ ଆଡ଼୍ କରିନି। ଆପଣ ପିଆଜ ଆଡ଼୍ କରିପାରିବେ। ଏଠି କଞ୍ଚା ଲଙ୍କା ଆଉ ଟମାଟୋ ଦେଇ ଭଲ ଭାବରେ ମୁଁ ତାକୁ କଷି ଦେଉଛି। ଆଉ କିଛି ପରିବା ସିଝିଗଲା ପରେ ଏଠି ଚିପୁଡ଼ା ଯାଇଥିବା, ଆଗରୁ ଲୁଣ ଗୋଳା ଯାଇଥିବା ଚୁଡ଼ାକୁ ମୁଁ ଏଠି ଆଡ଼୍ କରିଦେଉଛି। ଆଉ ପରିବାରେ ଯେତେବେଳେ ଲୁଣ ଦେବେ ଭାବିକି ଦେବେ, କାହିଁକିନା ଅଲରେଡ଼ି ଆପଣ ଚୁଡ଼ାରେ ଲୁଣ ଦେଇସାରିଥିବେ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଠି ଏଇଟାକୁ କେହି କରନ୍ତିନି କିନ୍ତୁ ମୁଁ କରିଛି। କିଛି ଆମ୍ବର ଆଚାର ନେଇ ଯଦି ଆପଣ ସେଇକୁ ଭଲ ଭାବରେ କଷି ନେବେ ନା, ବହୁତ ଟେଷ୍ଟି ଲାଗେ ଇଏ ଚୁଡ଼ା ସନ୍ତୁଳାଟି। ତାପରେ ଧଣିଆ ପତ୍ର ଆଉ ଲେମ୍ବୁଟାକୁ ଭଲକି ଚିପୁଡ଼ି ଦେଇଛି। ଏଇ ଦେଖନ୍ତୁ ମୁଁ ଚୁଡ଼ା ସନ୍ତୁଳା। ଝିଅ ଆଜି ଇଟ୍ ଫିଲ୍ମ ଦେଖୁଥିଲା, ସେଥିପାଇଁ ଆମେ ଦୁଇ ଜଣ ଯାକ ବସିକି ଏଠି ବ୍ରେକଫାଷ୍ଟ କରିବୁ। ତାକୁ ବହୁତ ଭଲ ଲାଗିଲା ସେ ଚୁଡ଼ା ସନ୍ତୁଳା, ସେଥିପାଇଁ କହିଲା ମାମା ବହୁତ ଟେଷ୍ଟି ହେଇଛି। ଥ୍ୟାଙ୍କ ୟୁ।